ଆମକୁ ଆକ୍ଚୁଆଲି ସତରେ ଗୋଟେ ଅପରଚୁନିଟି ମିଳିଛି ନିଜ ପରିବାର ନିଜ ଘରର ଆମ୍ବିଏନ୍ସ ସହିତ ସମୟ କାଟିବା ପାଇଁ। ମୁଁ ତ କହିବି ଲକଡାଉନ୍ ଇଜ୍ ନଟ୍ ପ୍ରପର୍ଲି ଲକଡାଉନ୍, ଲେଟ୍ସ ସେ ସେଲିବ୍ରେଟିଂ ଏ ହାପି ଲକଡାଉନ୍, ହାପି ଲକଡାଉନ୍। ସୋ ମୁଁ ଯଦି ଘରେ ଅଛି ମୋ ପରିବାର ସହିତ ଅଛି ଆଣ୍ଡ ଆଇ ଏମ୍ ରିଇନଭେଣ୍ଟିଂ ଆଣ୍ଡ ରିଡିସ୍କଭରିଂ ମାଇ ହ୍ୟାବିଟ୍ସ, ମୁଁ ଯାହା କରୁନଥିଲି ମୁଁ ତ 21 ଦିନ କିଛି କରିବାର ସୁଯୋଗ ପାଇଲି। ନିଶ୍ଚିନ୍ତ ଦେଖିବେ ଆମ ସହିତ ୱାନ୍ ଇଣ୍ଟରେଷ୍ଟିଂ ପର୍ସନ୍ ଇଜ୍ ୱିଥ୍ ଅସ୍ ଆଣ୍ଡ ହି ଇଜ୍ ନୋନ୍ ଟୁ ଏଭ୍ରି ୱାନ୍ ଇନ୍ ଓଡ଼ିଶା ଆଣ୍ଡ ହି ଇଜ୍ ୟଙ୍ଗ୍ and he belongs to millennial group jo mane actually sir lockdown re bartan se but everyone is in a lockdown so he is none other than babu shan babu welcome ranjan da pranam pranam hi hi baba kemti achande mu jem thili semti achi ହଁ ନିଶ୍ଚିନ୍ତ ଆଉ ଟିକେ ବଢ଼ିଆ ଲାଗୁଛନ୍ତି, ଫ୍ରେଶ୍ ତ ଲାଗୁଛନ୍ତି, ଏବେ ତ ଝଡ଼ି ଯାଇଛନ୍ତି କମ୍ପାରେଟିଭଲି। ଆଉ ଲକଡାଉନଟାକୁ କେମିତି ସେଲିବ୍ରେଟ କରୁଛନ୍ତି ଏକ୍ଜାକ୍ଟଲି? କହିହବନି, ମୁଁ ୟୁଜୁଆଲ ରଞ୍ଜନ ଦା ବି ଜାଣିଛନ୍ତି ହସୁଛନ୍ତି, ମୁଁ କ୍ୱାରେଣ୍ଟିନ କୁ ପଳାଏ ବେଳେ ବେଳେ, ଯେତେବେଳେ ମୋ ମୁଡ୍ ଅଫ୍ ହେଇଯାଏ ମୁଁ ଆପେ ଆପେ ନିଜେ ନିଜେ କ୍ୱାରେଣ୍ଟିନ ଭିତରକୁ ନିଜକୁ ରଖିଦିଏ। ମୋର ବିଶେଷ କିଛି ଏମିତି ଫରକ ପଡ଼ୁନି, କିନ୍ତୁ ମୋ ସ୍ତ୍ରୀର ପଡିଛି, ସିଏ ଏତେ ସମୟ ମୋ ସାଙ୍ଗେ ସ୍ପେଣ୍ଡ କରୁନି। ଘର କାମ ମୁଁ କରେ, ମୋର ଅଭ୍ୟାସ ଅଛି। ଯେମିତି କହିଲେ ରଞ୍ଜନ ଦା, ହାପି କ୍ୱାରେଣ୍ଟାଇନ ମୋର ଚାଲିଛି, ତାଙ୍କର ଚାଲିଛି, ଆମେ ଭାଗ୍ୟବାନ ଲୋକ, ଗୁଡ଼ାଏ ଘରେ ଏମିତି ନାହିଁ କେସ୍। ବାବୁ ଏଇ ଲକଡାଉନ ଭିତରେ ଯେତିକି ଦିନ ଲକଡାଉନ ହେଲାଣି ଆଉ ଯେତିକି ଦିନ ଲକଡାଉନ ବାକି ଅଛି, ଏମିତି କିଛି କ'ଣ ହେଇଛି ଯାହା ଆଗରୁ କରିନଥିଲ, ମାନେ ୟୁ ହାଭ୍ ନେଭର ଏକ୍ସପିରିଏନ୍ସଡ୍ ଆର୍ଲିୟର, ନାଓ ୟୁ ଡିଡ୍ ଇଟ୍? ନୂଆ କଥା, ମୋର ଗୁଡ଼ାଏ ଫ୍ଲଜ୍ ମୋର ମୁଁ ବାହାର କଲି, ଅସନା ଯୋଉ କରିବା ଅଭ୍ୟାସଟି ମୋର ମୁଁ ଜାଣିପାରୁନଥିଲି ସବକନସିୟସ ଇଏରେ, ସେଇଟା ମୁଁ ଘର ସଫା କରିବା ଆରମ୍ଭ କରିଛି ବର୍ତ୍ତମାନ, ନୂଆ କଥା। ଆଉ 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 ନୂଆ କଥା ହେଲା ମୁଁ ଫ୍ରେଞ୍ଚ ଶିଖୁଛି, ଆଚ୍ଛା ନୂଆ ଭାଷା ଗୋଟେ ଶିଖୁଛି ଫ୍ରେଞ୍ଚ। ଆଉ ଗୋଟେ ନୂଆ କଥା ହେଲା, ରାଇଟ, ଅନଲାଇନ ଅନଲାଇନ, ଆଜିକାଲି ତ ସବୁ ଅନଲାଇନ ହେଇଗଲାଣି। ଏଇଟା ମୁଁ ପଚାରିଲି ବିକଜ ଆଉ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଫ୍ୟାନ୍ସ ମାନେ, ସେମାନେ ବି କିଛି ନୂଆ ଲାଙ୍ଗୁଏଜ ଟ୍ରାଏ କରିବା ଦରକାର, ଯେମିତିକି ଚାଇନାରେ ବେଶୀ ଚାଲିଲେ ଚାଇନିଜ ନୁହେଁ, ମାଣ୍ଡାରିନ ସାର, ମାଣ୍ଡାରିନ। ୟଙ୍ଗଷ୍ଟର୍ସ ମାନଙ୍କୁ ଅପିଲ କରିବି, ଯାହା ପାରୁଛ ଶିଖି ଚାଲ, ଶିଖିବା କେବେ ବନ୍ଦ କରନି, ଏଇଟା ହିଁ ବେଷ୍ଟ ସୁଯୋଗ। ଆର୍ଟିଷ୍ଟ ମାନେ ସ୍ପେଶାଲି ବହୁତ ଗୀତ ଗାଇବା କିଏ ଶିଖିଲାଣି, କିଏ ଗିଟାର ବଜେଇବା ଶିଖିଲାଣି, ସୋ ଦିସ୍ କ୍ୱାରେଣ୍ଟାଇନ୍ ଇଜ୍ ହେଲ୍ପିଂ ଏ ଲଟ୍। ଆଉ ବହୁତ ଲୋକ ବି ନେଚର ପାଖକୁ ଆହୁରି ପାଖେଇ ଗଲେ, ରିଅଲାଇଜ୍ କଲେ ଯେ କେମିତି ଆମ କେଓସ୍ ବାହାରେ ଦେଖାଯାଉଛି। ତ ଆମେ ଜାଣିଛୁ ବାବୁ ତମ ପାଖରେ କିଛି ପେଟ୍ ଅଛନ୍ତି, ଷ୍ଟିଲ୍ ପେଟ୍ସ ଆର୍ ଦେୟାର୍ ୱିଥ୍ ୟୁ? ହଁ ହଁ, ପେଟ୍ସ କହିବେନି, ମୋ ସ୍ତ୍ରୀ ଖରା ଭାବିବ, ମୋ ପୁଅ ସେ। ଆଚ୍ଛା ଠିକ୍ ଅଛି, ତ ୟା ଭିତରେ ଏମିତି କିଛି ବେଷ୍ଟ ରେସିପି ତିଆରି କରି ସ୍ତ୍ରୀଙ୍କୁ ଖୁଆଇଛ? ସ୍ତ୍ରୀଙ୍କୁ ମୁଁ ସବୁବେଳେ ଖୁଆଏ, ମୁଁ ରୋଷେଇ ୟୁଜୁଆଲି ମୁଁ କରେ ଘରେ, ମୋ ସ୍ତ୍ରୀକୁ ପାଣି ଗରମ କରିବା ବି ଆସୁନଥିଲା, ଏଇ କ୍ୱାରେଣ୍ଟାଇନ୍ରେ ସିଏ ରୋଷେଇ କରୁଛି, ତ ଏଇଟା ଗୋଟେ ନୂଆ କଥା। ଓକେ ସାର୍, ଆଉ ଜଣେ କିଏ ଯୋଡ଼ି ହେଇଛନ୍ତି ଆମ ସହିତ? ବବି ନମସ୍କାର। ନମସ୍କାର, ତମେ ଏକ୍ଜାକ୍ଟଲି କୋଉଠି ଅଛ, ଏଟା କୋଉ ଜାଗା? ମୋର ଏଟା ହଉଛି କେନ୍ଦ୍ରାପଡା ଆଳି, ମୋ ଗାଁ ଶାସନରେ। ବାବୁ ପ୍ରଣାମ ଦାଦା। ବବି ନମସ୍କାର। ନମସ୍କାର ଅଙ୍କିତ, ଅଙ୍କିତ ଚିହ୍ନି ପାରିଲେ? ଆରେ ଅଙ୍କିତ ବହୁତ ଭଲ। ଆଚ୍ଛା ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ସମସ୍ତେ ବର୍ତ୍ତମାନ ସହରରେ, ଆପଣ କେବେ ଗାଁକୁ ଗଲେ? ମୁଁ 22 ତାରିଖରୁ ଲକଡାଉନ ହବା ପୂର୍ବରୁ ପଳେଇ ଆସିଛି। ଓକେ, ଆସି ବର୍ତ୍ତମାନ ଗାଁକୁ ପଳେଇ ଆସିଛି ବୋଲି ମତେ ଏତେ ଭଲ ଲାଗୁଛି ଯେ ପୁରୁଣା ସ୍ମୃତି, ପୁରୁଣା ଭଲ ପାଇବା, ଯୋଉ ଗାଁର ଯୋଉ ସ୍ମୃତି ସବୁ ମୁଁ ଅନୁଭବ କରୁଛି। କାରଣ ଯେତେବେଳେ ମୁଁ ଆଗରୁ ଗାଁକୁ ଆସେ ସେତେବେଳେ କାହାକୁ ଦେଖା ପାଏନି। ଆଚ୍ଛା, କିନ୍ତୁ ପ୍ରାୟତଃ ଲୋକମାନେ ଆମ ଯେହେତୁ ଆମର ସାଙ୍ଗସାଥି ମାନେ ସବୁ ଆଗରୁ ପଳେଇ ଆସିଥିଲେ ବହୁତ ବାହାରୁ, ଜାଣିଲା ପରେ ସେମାନେ ସମସ୍ତେ ଅଛନ୍ତି, କିନ୍ତୁ କେହି ମିଳାମିଶା କରିପାରୁନୁ, କିନ୍ତୁ ଯାହା ହେଲେ ବି ଘର ଛାତ ଉପରେ ଠିଆ ହେଇକି ବି କଥାବାର୍ତ୍ତା ହେଇପାରୁଛୁ। ତୁମର ସେ ବଗିଚାରେ କଣ ପରିବା ହେଇଛି ବର୍ତ୍ତମାନ? ଆପଣ ଦେଖିପାରୁଥିବେ ଏଠି ବାଇଗଣ ହେଇଛି, ମୁଁ ତୋଳିକି ଦେଖଉଛି, 2-4 ବାଇଗଣ ତୋଳିକି ଦେଖଉଛି। ତୋଳନି ତୋଳନି, ଆରେ ଥାଉ ଥାଉ ତୋଳନି, ଆସିଲା ବେଳକୁ ନେଇକି ଆସିବ ଦାଦା। ପୋଖରୀ ଅଛି, ପୋଖରୀ ଅଛି, ମାଛ ଅଛି, ପଣସ ଅଛି, ସପୁରୀ ଅଛି, ଖଡା, ସେପଟ ସାଇଡଟା ମୁଁ ଦେଖେଇ ପାରୁନି ଆଉ କାରଣ ନେଟ୍ ପଳେଇ ଯାଉଛି ବୋଲି, ଆଜି ଧରିଥିଲି ବହୁତ ମାଛ। ଓକେ, ଆଜି ପାଖାପାଖି 15 କୋଟି ମାଛ ଧର ଦିଆ ଦାଦା। ଦାଦା
ଅଣ୍ଡା ଗଛ ଅଛି ବାବୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ 24 ଅଣ୍ଡା ମିଳିଛି ଛତୁଆ ପ୍ୟାକେଟଟେ ଆଉ ମୋ ଭାଇର ପୁଅ ଖାଇବେ ବୋଲି 24 ନା ମୋ ଭାଇର ପୁଅ ଖାଇବା ପାଇଁ 24 ଅଣ୍ଡା ଆରଥର ଦେଇନଥିଲେ 24 ଅଣ୍ଡା ମାସକୁ 12 ଆଉ ଭଣ୍ଡା ଗଛ ଅଛି ଦେଖିବ ଭଣ୍ଡା ହେଇଛି ଅମୃତ ଭଣ୍ଡା ଜାଣିନି ତାହା ଜାଣିନି ଦେଖାଉଛି ଆଚ୍ଛା ବବି ଗାଁରେ ଗାଁରେ ଏଇଟା ବ୍ୟବହାର କରୁଛନ୍ତି ସାନିଟାଇଜର ଗାଁରେ ପ୍ରବଳ ସାନିଟାଇଜର ୟୁଜ କରୁଛନ୍ତି ସାବୁନରେ ସମସ୍ତେ ମୁଁ ଆସିଲା ପରଠୁ ପ୍ରଥମେ ଦେଖିଲି ଗାଁରେ ସବୁ ବସିକି ତାସ ଖେଳୁଥିଲେ ପୁଳା ପୁଳା ଲୋକ ମୁଁ ପ୍ରଥମେ ଆସି ଆୱାରନେସ ଲୋକଙ୍କୁ ବୁଝେଇଲି ଆପଣ ମାନେ ବୁଝୁନାହାନ୍ତି ପ୍ରଥମେ ଗାଁ ଲୋକ କହିଲେ କରୋନା ଆମର କିଛି କରିପାରିବ ନାହିଁ ମୁଁ କହିଲି ଆପଣ କେମିତି ଜାଣିଲେ ଆପଣ ବୁଝିନାହାନ୍ତି ଏ ଯୋଉଠି ଚାଇନା ଜାପାନ ଇଟାଲୀ ଆମେରିକା ପର୍ଯ୍ୟନ୍ତ ଫ୍ରାନ୍ସ ସ୍ପେନ୍ ସବୁଆଡେ ଯେତେବେଳେ 199 ଲୋକ ତମକୁ ଯୋଉ ଆସିଲେ ନା ଆମର ଅଛି କହିକି ତାସ ଖେଳ ପ୍ରଥମେ ବନ୍ଦ କରେଇଲି ତାପରେ ଯୋଉଟା ଆମର ଅଛି ଯୋଉଟା କ୍ୱାରେଣ୍ଟାଇନ୍ ଯୋଉଟା କହନ୍ତି ଘର ଭିତରେ କେମିତି ରହିବେ ସେମାନଙ୍କୁ ସବୁଦିନ ମୁଁ ତାଙ୍କୁ ଆୱାରନେସ ବା ତାଙ୍କୁ ବୁଝେଇଲି ସଚେତନ ହେଲି ଏବେ ଯାହା ହଉ ଗାଁ ଲୋକମାନେ ରହିଛନ୍ତି ଆଉ କିଛି ମେମୋରିଆ ଥିଲେ ତାଙ୍କୁ ପୋଲିସ ବାଡ଼ିକି ସାଇଜ କରିଦେଲାଣି ସେମାନେ ଆଉ ଯାଉନାହାନ୍ତି ଏ ମାଲ ପାଟି ଟିକେ ଯାଉଥିଲେ ତାଙ୍କୁ ମାଡ ହେଇକି ସବୁ ଘରେ ବବି ଭଲ କଥା ତୁମେ ଗାଁରେ ଅଛ ଗାଁରେ ବର୍ତ୍ତମାନ ଲକଡାଉନ ପର୍ଯ୍ୟନ୍ତ ସେଇଠି କଣ୍ଟିନ୍ୟୁ ରୁହ ଏବଂ ଆସିଲା ବେଳେ ଆମ ପାଇଁ ସେମିତି କିଛି ସଜ ପନିପରିବା ମାଛ ନେଇକି ଆସ ଲକଡାଉନ ପର୍ଯ୍ୟନ୍ତ ନୁହଁ ମୁଁ ଲକଡାଉନ ପରେ ବି ଆଉ କିଛି ଦିନ ରହିବି କାରଣ ଗାଁର ଯେତେବେଳେ ମୁଁ ଗାଁକୁ ଆସେ 2-3 ଦିନରେ ପଳେଇ ଯାଏ କିନ୍ତୁ ଏବେ ଯୋଉ ରହିଗଲେଣି 12-14 ଦିନ ପୁଣି ସେଇ ପିଲାଦିନର ସ୍ମୃତି ସେଇ ଭଲ ପାଇବା ସେଇ ପରିବେଶ ଆଉ ଏଠି ଆମର ସବୁ କଦଳୀ ଗଛ ବଣ ଏଠି ସବୁ ଛୋଟ ଛୋଟ ଆମ୍ବ ଗଛ ବି ଦେଖେଇଦେବି ଆମ୍ବ ଛୋଟ ଛୋଟ ଗଛରେ ବି ଫଳିଛି ବବି ତୁମେ ସେଇଠି ଫୋନ ଧରିକି ରୁହ ଆମ ସାଙ୍ଗରେ ବାବୁସାନ ଅଛନ୍ତି ଆମେ ଆକ୍ଚୁଆଲି ଏମିତି ଗୋଟେ ସମୟରେ ଅଛନ୍ତି ଯୋଉ ସମୟରେ ଡାକ୍ତର ନର୍ସ ଏବଂ ପୋଲିସ କର୍ମଚାରୀମାନେ କରୋନା ଭଳି ଭୂତାଣୁର ଭୟବହତାକୁ ଖାତିର ନ କରି ଦେ ଆର୍ ଓନ୍ ଡ୍ୟୁଟି ଆଣ୍ଡ ସେଲ୍ଫଲେସ୍ ଡ୍ୟୁଟି ସକାଳୁ ରାତି ପର୍ଯ୍ୟନ୍ତ ବିରାମ ନାହିଁ ଆମେମାନେ ସମସ୍ତେ ଘରେ ଅଛନ୍ତି ଲକଡାଉନ ଅବସ୍ଥାରେ ଆଣ୍ଡ କମ୍ଫର୍ଟେବୁଲି ଅଛନ୍ତି ଏବଂ ସେମାନେ ଆମ ପାଇଁ ସମସ୍ତେ ବାହାରେ ଅଛନ୍ତି ବାବୁ ଯେହେତୁ ତୁମେ ଜଣେ ସିଙ୍ଗର ମୁଁ ଚାହିଁବି ସେମାନଙ୍କ ପାଇଁ ତୁମେ କିଛି ଡେଡିକେଟ୍ କର ଆଇ ୱାଣ୍ଟ କି ୟୁ ସିଙ୍ଗ ସମଥିଙ୍ଗ ଫ୍ରମ୍ ୟୋର୍ ହାର୍ଟ ଯାହା ତୁମେ ତାଙ୍କୁ ଡେଡିକେଟ୍ କରିପାରିବ ଯେଉଁ ନର୍ସମାନେ ଡକ୍ଟର୍ସମାନେ ଯେଉଁ ପୋଲିସ କର୍ମଚାରୀମାନେ ଲଗାତାର ଭାବରେ ଆମ ସହିତ ଅଛନ୍ତି ସେ ଗୀତ ସେମାନଙ୍କ ପାଇଁ ହେବ ଏନିଥିଙ୍ଗ ୟୁ ଲାଇକ୍ ସର୍ବପ୍ରଥମେ ତାଙ୍କୁ ଅନ୍ତରରୁ ମୋର କୋଟି କୋଟି ପ୍ରଣାମ ଜଣେଇବି ଏବଂ ଧନ୍ୟବାଦ ଜଣେଇବି ସବୁ ପୋଲିସ ପର୍ସନାଲ୍ସ ମାନଙ୍କୁ ଟ୍ରାଫିକ୍ ଅଫିସର୍ସ ମାନଙ୍କୁ ନର୍ସେସ୍ ମାନଙ୍କୁ ଡକ୍ଟର୍ସ ମାନଙ୍କୁ ଯୋଉ ଯୋଉ ମାନେ ବି ଡ୍ୟୁଟିରେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ ଏତିକି କହିହେବ ଯେ ଆମ ପାଇଁ ଆପଣମାନେ କଷ୍ଟ କରୁଛନ୍ତି ବେଶୀ କିଛି ଧନ୍ୟବାଦ ବି ବହୁତ ଛୋଟ ଶୁଭୁଛି ଗୀତଟେ ଗାଇଦଉଛି ଆପଣମାନଙ୍କ ପାଇଁ मेरे मौला करम हो करम मेरे मौला करम हो करम तुमसे फरियाद करते हैं हम मेरे मौला करम हो करम मेरे मौला करम हो करम मेरे मौला करम हो कर थैंक यू सो मच बहुत बढ़िया वाह वेरी नाइस थैंक यू सो मच थैंक यू बाबू भाई बोधे आपण एठी निहाती गाइबेनी धीरे धीरे चाल रे समय यू कैन नॉट नहीं बाबू धीरे धीरे नहीं समय पारे जे कलरा कलरा हां बाबू पे स्पेशल कलरा देली कलराटा देह पे बहुत भलो कलरा आनी के संगे संगे देसी कलरा आनी थियो दादा ଦେଶୀ କଲରା ତୋଳିଛି ଓକେ ବବି ତମେ ଯେତେବେଳେ କାଲି ମାଛ ଧରିବ ଆମେ ପହରଦିନ ପୁଣି ତମ ପାଖକୁ ଆଉ ଥରେ ଯିବୁ ଜାଲ ସହିତ ମାଛ ସହିତ ୱିଲ୍ କନେକ୍ଟ ଟୁ ୟୁ ବାବୁ ସେ ଟାଇମରେ ତମେ ବି ଆଜ୍ଞା ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି ଏଇ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି ଖାଲି ଗୋଟିଏ ଜିନିଷ ଯେ ଆମେ ମୁଁ ତ ପ୍ରଥମେ ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ ଆପଣମାନେ ବହୁତ କଷ୍ଟ ହେଲେ ବି କାରଣ ଆମର ସେଟା ଓଡ଼ିଆ ଲୋକମାନଙ୍କର ବା ଭାରତୀୟ ମାନଙ୍କର ଅଭ୍ୟାସ ନୁହଁ ଯେ ଗୋଟେ ଜାଗାରେ ପଶିକି ରହିବା ସମସ୍ତଙ୍କର ଇଚ୍ଛା ସବୁବେଳେ ବସିକି ଭାଇଚାରାରେ ଖଟି ମାରିବା ହେଉଛି ଅଭ୍ୟାସ ତେଣୁ ବହୁତ ଦିନ ହେଇଗଲାଣି ଆଜିକି ଯେ ଆପଣମାନେ ଯାହା ହଉ ସରକାରଙ୍କ କଥା ମାନିକି ଆଜି ରହିବା ପାଇଁ ଚେଷ୍ଟା କରିଛନ୍ତି ସେଥିପାଇଁ ଟିକେ ଟିକେ ସଫଳ ହେବା ପାଇଁ ଯାଉଛି ସେଥିପାଇଁ ମୁଁ ସମସ୍ତଙ୍କୁ ଦର୍ଶକମାନଙ୍କୁ ଧନ୍ୟବାଦ ଦଉଛି ଯେ ଆଉ ଅଳ୍ପ ଦିନ ଟିକେ କଷ୍ଟ ହବ କିନ୍ତୁ ରହିଯାଆନ୍ତୁ
ଯେମିତି ଆମେ କରୋନାକୁ ଜିତିବା, ଲଢିକି ଜିତିବା, ଏବଂ ୱାର୍ଲଡରେ ଆମେ କହିବା ଯେ ଆମେ ଭାରତୀୟ, ଯୋଉମାନଙ୍କୁ ଆମେ ଭାବୁଥିଲୁ ଯେ ଯଦି ଭାରତରେ କରୋନା ହବ ତାହେଲେ ଇଏ ୱାର୍ଲଡ ୱାଇଡ୍ ସବୁଠାରୁ ହାଏଷ୍ଟ ବଜେଟ୍ ମାନେ ହାଏଷ୍ଟ କ୍ୱାଣ୍ଟିଟିରେ ଲୋକ ମରିବେ ବୋଲି, କିନ୍ତୁ ଆମେ ଦେଖେଇଦେବା ଯେ ଆମେ ଭାରତୀୟ, ଆମ ଭିତରେ ସେଇ ଶକ୍ତି ଅଛି, ସେଇ ଭଗବାନଙ୍କର ଯାହାଙ୍କୁ ଆମେ ମାନୁଛୁ ଆଜି, ଯାହାକୁ ଗଛକୁ ଆମେ ପୂଜା କରୁଥିଲୁ, ପଶୁପକ୍ଷୀଙ୍କୁ ପୂଜା କରୁଥିଲୁ, ନମସ୍କାର କରୁଥିଲୁ, ଆମର ଯାହା ବି ଥିଲା ଲୋକ ମରିଗଲେ ଛୁଉନଥିଲୁ, ଛୁତି ହେଲେ ଛୁଉନଥିଲୁ, ଆଜି ସେଇ ପ୍ରଥା ହେଇ ଚାଲି ଆସିଛି, ଆମରି ପ୍ରଥା ସାରା ବିଶ୍ୱ ଚାଲିବ, ଆମେ ଭାରତୀୟ ହିସାବରେ ଗର୍ବ କରିବା ଯେ ଆମର କରୋନା କିଛି କରିପାରିଲାନି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଉ ଅଳ୍ପ ଦିନ ସରକାର ଉଠେଇଲା ପର୍ଯ୍ୟନ୍ତ, ଏଇ ଯୋଉ ଲକଡାଉନ ଚାଲିଛି ଉଠେଇଲା ପର୍ଯ୍ୟନ୍ତ ଟିକେ ସ୍ଥିର ହେଇକି ରୁହନ୍ତୁ, ଧୈର୍ଯ୍ୟରେ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁନି। ସାମାନ୍ୟ ଟିକେ ସୁଖ ପାଇଁ, କୋଉ ଜିନିଷ ପାଇଁ ଟିକେ ବାହାରକୁ ଯିବା ପାଇଁ ଆପଣ କାହିଁକି ରୋଗକୁ କିଣିବେ, ପରିବାରକୁ ପକେଇବେ? ଆଉ କିଛି ଲୋକ ଜାଣିଶୁଣି ଯୋଉ ବର୍ତ୍ତମାନ ଆମ ଦେଶରେ ଆତଙ୍କରାଜ ଚଲେଇଛନ୍ତି, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ, ଆଜି ଟିଭିରେ, କାଲି ପହରଦିନ ଆମର କେନ୍ଦ୍ରାପଡ଼ାରେ ବି 2 ଜଣ ଲୋକ ସେଥିରେ ଯାହା ବି ଆମେ ଶୁଣୁଥିଲୁ, ଏସବୁ ଜିନିଷକୁ କେମିତି ଆଭଏଡ କରାଯିବ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାବୁ, ୟୁ ୱାଣ୍ଟ ଟୁ ପ୍ଲେ ସମଥିଂ ଅନ୍ ଦାଟ କିବୋର୍ଡ, ସେ ପଛରେ ଯୋଉ କିବୋର୍ଡ ଅଛି ଏଇଥିରେ ଟ୍ୟୁନ ଆସିବ ତ? ହଁ ଆସିବ। ପ୍ଲିଜ ଏନିଥିଂ ପ୍ଲେ। ଶୁଭୁଛି? ହଁ। ଖୋଳୁଥାଅ।